ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଆପଣମାନଙ୍କ ସମ୍ମୁଖରେ ଗୋଟେ ଛୋଟ ପ୍ରସଙ୍ଗ ନେଇ ପ୍ରଭୁଙ୍କ ବାକ୍ୟ ରଖିବା ପାଇଁ ଚାହେଁ। ପ୍ରସଙ୍ଗଟି ହେଲା ଅନନ୍ୟ ଯୀଶୁ। ପ୍ରସଙ୍ଗଟି ହେଲା ଅନନ୍ୟ ଯୀଶୁ, ୟୁନିକ୍ ଖ୍ରାଇଷ୍ଟ, ମାନେ ଖ୍ରୀଷ୍ଟଙ୍କର ୟୁନିକନେସ୍ ଉପରେ ମୁଁ ଅଳ୍ପ ସମୟ କହିବା ପାଇଁ ଚାହେଁ। ଜଷ୍ଟ ଆପଣଙ୍କର ମନରେ ଆସିବା ଦରକାର, କାରଣ ପୃଥିବୀରେ ଅନେକଙ୍କୁ ଲୋକମାନେ ପ୍ରଭୁ ବୋଲି ମାନନ୍ତି, ପୂଜା କରନ୍ତି, ସେବା କରନ୍ତି। ଏ ଯୀଶୁ କିଏ ଟିକେ ଜାଣିବା ଦରକାର। ଯଦି ଆପଣ ଜାଣିବେ ନାହିଁ ପ୍ରିୟ ଭାଇ ଭଉଣୀମାନେ, ଆପଣ କେମିତି ସତ୍ୟତା ଜାଣିବେ? ତ ଆପଣଙ୍କ ସମ୍ମୁଖରେ ଅଳ୍ପ ସମୟ ରଖିବା ପାଇଁ ଚାହେଁ ସେ ଅତୁଳନୀୟ ଖ୍ରୀଷ୍ଟଙ୍କ ସମ୍ପର୍କରେ। ଯୀଶୁଙ୍କୁ କାହା ସହିତ ଆପଣ ତୁଳନା କରିପାରିବେ ନାହିଁ, କାରଣ ସେ ଅତୁଳନୀୟ ଅଟନ୍ତି, ଅନନ୍ୟ ଅଟନ୍ତି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ ବୁଝିବା ପାଇଁ। ଯୀଶୁଙ୍କ ପରି କେହି ଜନ୍ମ ହେଇନାହାନ୍ତି। ଇତିହାସ ପଢ଼ନ୍ତୁ, ଯେକୌଣସି ଶାସ୍ତ୍ର ପଢ଼ନ୍ତୁ, ବାଇବଲ ଛଡ଼ା ଆପଣ ଯେକୌଣସି ଶାସ୍ତ୍ର ପଢ଼ନ୍ତୁ, ଯୀଶୁଙ୍କ ପରି କିଏ ଜନ୍ମ ହେଇଛି? ପବିତ୍ର, ନିଷ୍ପାପ, ନିଷ୍କଳଙ୍କ ଭାବରେ ଗୋଟେ କୁମାରୀର ଗର୍ଭରେ ସେ ଜଗତକୁ ଆସିଥିଲେ। ସେ ଗୋଟେ କୁମାରୀ କନ୍ୟାର ଗର୍ଭରେ ଜାତ ହେବେ, ଏହା ଯୀଶୁଙ୍କର ଜନ୍ମର 700 ବର୍ଷ ପୂର୍ବେ। ଯଦି ଆପଣ ଜାଣିବା ପାଇଁ ଚାହିଁବେ, ପ୍ରଥମ ପୁସ୍ତକରେ ଲେଖାଯାଉଛି ସେ ନାରୀର ବଂଶରୁ ଆସିବେ, ସେ କୋଉଠି ଜନ୍ମ ହେବେ ସେଇଟା ବି ଲେଖା ହେଇଛି। ସମସ୍ତ ବିଷୟ ପ୍ରାଞ୍ଜଳ ଭାବରେ ଲେଖା ହେଇଛି। ତାଙ୍କର ଜନ୍ମ କୋଉଠି ହେବ, କୋଉ ସ୍ଥାନରେ ହେବ, ସମସ୍ତ ବିଷୟ। ଜଣେ ବ୍ୟକ୍ତି ଜନ୍ମ ହେଇନାହାନ୍ତି, ତାଙ୍କ ନାମ ଦିଆଯାଇଛି ଆଗରୁ। ତାହାଙ୍କ ନାମ ଇମାନୁଏଲ, ଆମ୍ଭମାନଙ୍କ ସହିତ ଈଶ୍ୱର ରଖିବ। ଭାବି ଦେଖନ୍ତୁ, ଜଣେ ବ୍ୟକ୍ତି ଜନ୍ମ ହେଇନାହାନ୍ତି, ତାଙ୍କ ଜନ୍ମର 700 ବର୍ଷରୁ ଅଧିକ ବର୍ଷ ପୂର୍ବେ ଜଣେ ଲୋକ ଭାବବାଣୀ କରିକି ଲେଖିବେ ଯେ ମୁଁ ପଢିବା ପାଇଁ ଚାହେଁ। ଦେଖନ୍ତୁ, ଆପଣମାନେ ଯଦି ବାଇବେଲ ପାଖରେ ଅଛି ଆପଣ ଦେଖିପାରିବେ, ଯଦି ନାହିଁ ଆପଣ ଟିପି ରଖିଥାନ୍ତୁ, ପରେ ଆପଣ ଦେଖିପାରିବେ। ଲେଖାଯାଉଛି ଯିଶାଇୟ ତାର 7 ପର୍ବ 14 ପଦ, ଏହେତୁ ପ୍ରଭୁ ଆପେ ତୁମମାନଙ୍କୁ ଏକ ଚିହ୍ନ ଦେବେ, ଦେଖ ଏକ କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବ, ଆଉ ତାଙ୍କ ନାମ ଇମାନୁଏଲ, ଆମ୍ଭମାନଙ୍କ ସହିତ ପରମେଶ୍ୱର ରଖିବ। ଜଣେ କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବ, କାରଣ ଜଣେ ନିଷ୍ପାପ, ଗୋଟେ ନିଷ୍କଳଙ୍କ, ଗୋଟେ ନିର୍ଦ୍ଦାଗ ବ୍ୟକ୍ତିଙ୍କର ଆବଶ୍ୟକ ଥିଲା ମାନବ ସଭ୍ୟତାକୁ, ମାନବ ସମାଜକୁ ଉଦ୍ଧାର କରିବା ପାଇଁ। ଗୋଟେ ପାପୀ, ଗୋଟେ ପାପରେ ଥିବା ଲୋକକୁ ରକ୍ଷା କରିପାରିବନି, ଗୋଟେ ଅନ୍ଧ କିମ୍ବା ଅନ୍ଧ ଲୋକକୁ ପଥ ଦେଖାଇ ପାରିବନି। ସେଇଥିପାଇଁ ଜଣେ ନିଷ୍ପାପ ପବିତ୍ର ଈଶ୍ୱରଙ୍କର ଆବଶ୍ୟକ ଥିଲା। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଲେ। ତାଙ୍କ ପରି କେହି ଜନ୍ମ ହେଇନାହାନ୍ତି। ଯୀଶୁ କାହିଁକି ଆସିଲେ? ଯୋଉ ମାନବ ସମାଜକୁ ସେ ତିଆରି କରିଛନ୍ତି, ମୃତ୍ତିକାରୁ ନିର୍ମିତ କରିଛନ୍ତି, ସେ ପାପରେ ପଥଭ୍ରଷ୍ଟ ହେଇଯାଇଛି। ଆଉ ସେ ଦରାଣ୍ଡି ହେଇ ବୁଲୁଛି, କିଏ ମତେ ରକ୍ଷା କରିବ, କିଏ ମତେ ଉଦ୍ଧାର କରିବ, ମୁଁ କେମିତି ପାପ କ୍ଷମା ପାଇବି, ଏଇଟା ସେ ଭାବି ବୁଲୁଛି। ସେମିତିକା ସମୟରେ ସ୍ୱର୍ଗର ପ୍ରଭୁ ଆସିଲେ, ଆଉ ସେ ଆସି କହିଲେ, ଯାହା ହଜି ଅଛି ତାହା ଖୋଜି ରକ୍ଷା କରିବାକୁ ମନୁଷ୍ୟ ପୁତ୍ର ଆସିଅଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ଈଶ୍ୱରଙ୍କ ପୁତ୍ର, ସେ ମନୁଷ୍ୟ ପୁତ୍ର ହେଲେ, ଯେପରି ମନୁଷ୍ୟ ପୁତ୍ର ମାନେ ଈଶ୍ୱରଙ୍କ ପୁତ୍ର ହୁଅନ୍ତି। ପ୍ରଭୁ ମହାନ ପରମେଶ୍ୱର ଯୀଶୁଙ୍କ ପରି କେହି ଜନ୍ମ ହେଇନାହାନ୍ତି। ତାଙ୍କ ଜନ୍ମ ସମ୍ପର୍କରେ ଯାହା ଯାହା କୁହାଯାଇଥିଲା ତା ସମ୍ପୂର୍ଣ୍ଣ ଭାବରେ ସତ୍ୟ, କାଳ୍ପନିକ ନୁହେଁ। ଯୀଶୁଙ୍କର ଜନ୍ମ ବାସ୍ତବ, ଯୀଶୁଙ୍କର ଜନ୍ମସ୍ଥାନ ବାସ୍ତବ, ସମସ୍ତ ବାସ୍ତବ ଅଟେ। ଏହା ମିଥ୍ ନୁହେଁ, ଏହା ହିଷ୍ଟ୍ରି ଅଟେ, ଏହା ସତ୍ୟ ଅଟେ। ଆଉ ଦ୍ୱିତୀୟ ବିଷୟ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପରି କେହି ବଞ୍ଚି ନାହାନ୍ତି ଜଗତ, ତାଙ୍କ ପରି ଜୀବନ କେହି କାଟି ନାହାନ୍ତି। ଏ ଧରାପୃଷ୍ଠରେ ତାଙ୍କ ପରି ଗୋଟେ ଆଦର୍ଶ, ତାଙ୍କ ପରି ଏକ ସରଳ, ତାଙ୍କ ପରି ଏକ ରୋଲ ମଡେଲ ଯାହାକୁ ଆପଣ ଫଲୋ କରିପାରିବେ, ଈଶ୍ୱର ବୋଲି ମାନିପାରିବେ, ସେମିତିକା ବ୍ୟକ୍ତି ଧରାପୃଷ୍ଠରେ ଆଉ କେହି ଜନ୍ମ ହେଇନାହାନ୍ତି। ତେଣୁ ତାଙ୍କ ପରି କେହି ବଞ୍ଚି ନାହାନ୍ତି। ମୁଁ ନିଜକୁ ଖ୍ରୀଷ୍ଟିଆନ ବୋଲି ଗର୍ବ ଅନୁଭବ କରେ, କାରଣ ଏ ପ୍ରକାର ଈଶ୍ୱରଙ୍କୁ ମୁଁ ଫଲୋ କରୁଛି ଯାହାଙ୍କ ଠାରେ ତ୍ରୁଟି ନାହିଁ, ଯାହାଙ୍କ ଠାରେ କୌଣସି ଭୁଲ ନାହିଁ, ଯାହାଙ୍କ ଠାରେ କୌଣସି ଭୁଲ ଅଛି ବୋଲି କେହି କହିବି ପାରିବ ନାହିଁ। ଏ ପ୍ରକାର ଈଶ୍ୱରଙ୍କୁ ମୁଁ ମାନୁଥିବାରୁ ନିଜକୁ ଦର୍ପ କରେ, ଖ୍ରୀଷ୍ଟିଆନ ଭାବରେ ମୁଁ ଗର୍ବ ଅନୁଭବ କରେ, କାରଣ ଏ ପ୍ରକାର ଈଶ୍ୱରଙ୍କୁ ମୁଁ ଫଲୋ କରୁଛି। ଆପଣ ଯେଉଁ ଈଶ୍ୱରଙ୍କୁ ଫଲୋ କରନ୍ତି, ମାନନ୍ତି, ତାଙ୍କ ଠାରେ କିଛି ତ୍ରୁଟି ଅଛି କି? ଈଶ୍ୱର ଯଦି ଥିବେ, ସେ ଈଶ୍ୱର ପରି ଥିବେ, ସମସ୍ତ ଈଶ୍ୱରୀୟ ଗୁଣ ଥିବ ତାଙ୍କଠାରେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଧରାପୃଷ୍ଠରେ ଯୋଉ ଚାଲିଲେ, ବଞ୍ଚିଲେ, ତାଙ୍କ ପରି କେହି ଜନ୍ମ ହେଇନାହାନ୍ତି, ତାଙ୍କ ପରି କେହି ବଞ୍ଚି ନାହାନ୍ତି, ଆଉ ତାଙ୍କ ପରି କେହି ଶିକ୍ଷା ବି ଦେଇନାହାନ୍ତି। ଯୀଶୁଙ୍କ ପରି ଶିକ୍ଷା, ତେଣୁ ତାଙ୍କୁ ଗୁରୁ ବୋଲି କୁହାଯାଏ। ଆମ ଦେଶରେ ଯୋଉ ଗୁରୁ ଦିବସ ପାଳନ କରାଯାଏ, ସେଇ ଗୁରୁ ବି କହିଥିଲେ ମୁଁ ଯୀଶୁଙ୍କୁ ଗୁରୁ ବୋଲି ମାନେ। ଯଦି ଗୁରୁ ବୋଲି କାହାକୁ ମନା ଯାଇପାରିବ, ସେ ଯୀଶୁ ଅଟନ୍ତି। କାରଣ ସେ ଯାହା, ଗୁରୁ ମାନେ କିଏ? ଯିଏ ଯାହା କୁହନ୍ତି ତାହା କରନ୍ତି, ତାଙ୍କ ଉଚ୍ଚାରଣ ଯାହା ଥାଏ ତା ଆଚରଣ ସେ ଦେଖାନ୍ତି, ସେ ଗୁରୁ ଅଟନ୍ତି। ଆଜିକାଲି ଆପଣ ଅନେକ ଗୁରୁମାନଙ୍କୁ ଦେଖିବେ, ଖାଲି କୁହନ୍ତି, କରନ୍ତି ନାହିଁ। ତାଙ୍କର କଥାବାର୍ତ୍ତା, ତାଙ୍କ ଜୀବନ ମଧ୍ୟରେ ବହୁତ ଫରକ ଥାଏ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କଥା ଯେମିତି ଥିଲା, ଜୀବନ ବି ସେମିତି ଥିଲା। ତାଙ୍କ ପରି କେହି ଶିକ୍ଷା ଦେଇନାହାନ୍ତି। ତେଣୁ ଯୀଶୁ ଅନନ୍ୟ ଅଟନ୍ତି, ତେଣୁ ଯୀଶୁ ଅତୁଳନୀୟ ଅଟନ୍ତି। ଆଉ ଚତୁର୍ଥ ବିଷୟ, ଯୀଶୁଙ୍କ ପରି ଆଶ୍ଚର୍ଯ୍ୟ କର୍ମ କେହି କରିନାହାନ୍ତି। ଯୀଶୁଙ୍କ ପରି ମିରାକଲ କେହି କରିନାହାନ୍ତି। ବେଳେ ବେଳେ ଆମର ଭାରତରେ ଏ କଥା କୁହନ୍ତି, ନାଇଁ ଯୀଶୁ ଭାରତକୁ ଆସିଥିଲେ, ଏଇଠି ଏଠୁ ବିଦ୍ୟା ଶିଖି ଗଲେ, ଏଇଠୁ ଅମକ ଅମକ ଶିଖିକି ଗଲେ, ସେ ବାହାରେ ଗଲେ, କଣ ଶିଖିକି ଗଲେ? ଆମର ଦେଶର ଜ୍ଞାନୀ ଗୁଣୀ ପଣ୍ଡିତ ମାନେ ଯୀଶୁକୁ କଣ ଶିଖାଇବେ? ଯୀଶୁଙ୍କର ଚରିତ୍ରରେ, ଯୀଶୁଙ୍କର ଶିକ୍ଷାରେ, ଯୀଶୁଙ୍କର ଜୀବନରେ କଣ ତାଳମେଳ ଅଛି ଏଠିକାର କହିଲେ? ଅନେକ କୁହନ୍ତି ନାଇଁ ଯୀଶୁ ଭାରତକୁ ଆସିଥିଲେ। କାହିଁକି ଆସିଲେ? କାହାଠୁ ଶିଖିକି ସେ 5 ରୋଟି 2 ମାଛକୁ ଧରିକି 5000 ପୁରୁଷ ଖାଇବାକୁ ଦେଇପାରିବେ? କାହାଠୁ ବିଦ୍ୟା ଶିଖିଲେ ଯେ ସେ ଜଳ ଉପରେ ଚାଲିବା ପାଇଁ ଶିଖିଲେ? କାହାଠାରୁ ବିଦ୍ୟା ଶିଖିଲେ ଯେ 4 ଦିନର ମଢାକୁ ସେ ଜୀବିତ ଦେଲେ? କାହାଠୁ ବିଦ୍ୟା ଶିଖିଲେ ଯେ ତାଙ୍କ ଲୁଗା ଛୁଇଁଲେ ମଧ୍ୟ ଯେକୌଣସି ରୋଗରେ ଆକ୍ରାନ୍ତ ଲୋକ ସୁସ୍ଥ ହେଇଯିବ? 38 ବର୍ଷ ରୋଗୀକୁ କହିବେ ଉଠ ଖଟିଆ ଘେନି ଚାଲ ବୋଲେ ସେ ଚାଲିବ। କାହାଠାରୁ ଶିଖିଲେ ଏଇଟା? ଯୀଶୁଙ୍କ ଶିକ୍ଷା ଅନନ୍ୟ, ଯୀଶୁଙ୍କର କର୍ମ ବି ଅନନ୍ୟ ଅଟେ। ତାଙ୍କ ଭଳିଆ ମିରାକଲ କେହି କରିନାହାନ୍ତି। ଆଜି ଯୀଶୁଙ୍କ ନାମରେ ଆଜି ମଧ୍ୟ ମିରାକଲ ହେଉଛି, କାରଣ ସେ କାଲି, ଆଜି ଆଉ ଚିରକାଳ ସମାନ ଅଟନ୍ତି। ସେ କାଲିର ଈଶ୍ୱର ନୁହନ୍ତି, ସେ ଆଜିର ଈଶ୍ୱର ଏବଂ ଆସନ୍ତାକାଲିର ଈଶ୍ୱର ମଧ୍ୟ ଅଟନ୍ତି। ଯୁଗେ ଯୁଗେ ସେ ଈଶ୍ୱର ଅଟନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଯୀଶୁଙ୍କ ପରି ଆଶ୍ଚର୍ଯ୍ୟ କର୍ମ କେହି କରିନାହାନ୍ତି। ଯଦି ଇଭେନ୍ ଆପଣଙ୍କ ଲାଇଫରେ ମଧ୍ୟ ଆପଣ ମିରାକଲ ଏକ୍ସପେକ୍ଟ କରୁଛନ୍ତି, ଯୀଶୁଙ୍କ କତିକି ଆସନ୍ତୁ, ଯୀଶୁକୁ କୁହନ୍ତୁ, ପ୍ରଭୁ ମୋର ଲାଇଫରେ ପ୍ରୋବ୍ଲେମ ଅଛି, ମୁଁ ଏଇ ପ୍ରୋବ୍ଲେମ ଦେଇ ଗତି କରୁଛି, ମୋର ଏଇ ସମସ୍ୟା ଅଛି, ମୋର ବ୍ୟକ୍ତିଗତ ସମସ୍ୟା ଅଛି, ମୋର ପାରିବାରିକ ସମସ୍ୟା ଅଛି, ମୋର ବିଜନେସରେ ପ୍ରୋବ୍ଲେମ ଅଛି। ଆପଣ ଯୀଶୁଙ୍କୁ କୁହନ୍ତୁ, ସେ ଶୁଣିପାରିବେ। ଯଦି ଆପଣ ଶୁଣିପାରୁଛନ୍ତି, ଆପଣ ଈଶ୍ୱର ବି ଶୁଣିପାରୁଥିବେ। ଆପଣ ଦେଖିପାରୁଛନ୍ତି, ଆପଣ ଈଶ୍ୱର ବି ଦେଖିପାରୁଥିବେ। ଆପଣ ଚାଲି ପାରୁଛନ୍ତି, ଈଶ୍ୱର ବି ଚାଲି ପାରୁଥିବେ। ଆପଣଙ୍କର ଜ୍ଞାନ ଅଛି, ତାଙ୍କର ବି ଜ୍ଞାନ ଥିବ। ଆପଣ ଯଦି ଜୀବିତ, ତେବେ ଆପଣ ଈଶ୍ୱର ମଧ୍ୟ ଜୀବିତ ହେଇଥିବା ଦରକାର। ଆଜି ଆମ ଦେଶରେ ଯେଉଁମାନଙ୍କୁ ଆରାଧନା କରାଯାଏ, ସେମାନେ ଜୀବିତ କି? ପ୍ରିୟ ଭାଇ ଭଉଣୀ ମାନେ, ଆକୃତି ମନୁଷ୍ୟ ମନର ବିକୃତି ଅଟେ। ଆମେ ଯେଉଁ ସବୁ ଆକୃତି ଗୁଡାକ ଦେଖୁଛୁ, ଏହା ଈଶ୍ୱର ହେଇପାରିବେ ନାହିଁ। କାହିଁକି? ଏହା ମନୁଷ୍ୟ ନିର୍ମିତ ଅଟେ। ମନୁଷ୍ୟ ସୃଷ୍ଟ ବସ୍ତୁ କେବେ ସୃଷ୍ଟିକର୍ତ୍ତାକୁ ନିର୍ମାଣ କରିପାରିବ ନାହିଁ। ମନୁଷ୍ୟ କେବେ ଈଶ୍ୱରକୁ ତିଆରି କରିପାରିବ ନାହିଁ, କରିପାରିବ ନାହିଁ। ଆଜିକାଲି ଗୋଟେ ନୂଆ ଡିବେଟ୍ ଚାଲିଛି, ଏତେ ହଜାର ବର୍ଷ ପୁରୁଣା ମୂର୍ତ୍ତି, ଏତେ ଲକ୍ଷ ବର୍ଷ ପୁରୁଣା ମୂର୍ତ୍ତି। ମୂର୍ତ୍ତି ତ ଯେତେ ହଜାର ବର୍ଷ ହେଲେ ମୂର୍ତ୍ତି। ଈଶ୍ୱର କେବେ ଥିଲେ? ଜୀବିତ କେବେ ଥିଲେ କୁହନ୍ତୁ? କେବେ ସେ ଧରା ପୃଷ୍ଠରେ ଜୀବିତ ଭାବରେ ସେଇଟା କୁହନ୍ତୁ ଆପଣ। ମୂର୍ତ୍ତି ତ ଆମେ ବି ଦେଖୁଛୁ, ହଜାର ବର୍ଷ ହେଲେ ବି ମୂର୍ତ୍ତି, ଲକ୍ଷ ବର୍ଷ ହେଲେ ବି ମୂର୍ତ୍ତି ସେଇଟା। କିନ୍ତୁ ଈଶ୍ୱର କି କୁହନ୍ତୁ? ସେଇଟା ଜୀବନ କେବେ ଥିଲା କୁହନ୍ତୁ? ଜୀବିତ କେବେ ଥିଲା କୁହନ୍ତୁ? କେବେ କଥା ହଉଥିଲେ କୁହନ୍ତୁ? କେବେ ଚାଲିଥିଲେ କୁହନ୍ତୁ? କେବେ ଦେଖୁଥିଲେ କୁହନ୍ତୁ? ଯୀଶୁ ଆଜି ବି ଜୀବିତ ଅଟନ୍ତି, କାରଣ ଯୀଶୁଙ୍କର ପରି କେହି ନାହାନ୍ତି। ଆଉ ଯୀଶୁଙ୍କ ପରି ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଏ ପ୍ରକାର ଦୁଃଖ ଭୋଗ ମଧ୍ୟ କେହି କରିନାହାନ୍ତି। ସେ ଯେତେ କଷ୍ଟ ଦେଇ ଗତି କଲେ, ତାଙ୍କ ପରି କଷ୍ଟ କେହି ଉଠାଇ ନାହାନ୍ତି। କାରଣ ସମୁଦାୟ ମାନବ ଜାତିର ପାପ ସେ ଆପଣା ଉପରେ ବୋହି ନେବା ପାଇଁ ଆସିଥିଲେ, ଆପଣଙ୍କର ମୋର ବଦଳରେ। ସେ ମୁକ୍ତିର ମୂଲ୍ୟ ସ୍ୱରୂପେ ଆପଣା ପ୍ରାଣ ଦେବାକୁ ଆସିଥିଲେ, ସେ ରକ୍ତ ବୁହାଇବା ପାଇଁ ଆସିଥିଲେ। କାରଣ ଶାସ୍ତ୍ର କୁହେ ରକ୍ତପାତ ବିନା ପାପ ମୋଚନ ହୁଏ ନାହିଁ। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଲେ ଆପଣଙ୍କ ବଦଳରେ, ମୋର ବଦଳରେ। ଆମକୁ ଖାଲି ଭାଗ ବଣ୍ଟା କରାଯାଇଛି, ତମର ଜାତି ଅମୁକ, ଅମୁକ ଜାତି ସମୁକ, ତମର ଧର୍ମ ଅମୁକ, ଆମର ଧର୍ମ ସମୁକ। ପରମେଶ୍ୱର ମନୁଷ୍ୟକୁ ଧର୍ମ, ଜାତି, ଭାଷା, ପ୍ରାନ୍ତରେ ବାଣ୍ଟି ନାହାନ୍ତି। ସେ ମୃତ୍ତିକାରୁ ମଣିଷକୁ ତିଆରି କଲେ, ସମସ୍ତଙ୍କୁ ସେ ତିଆରି କରିଛନ୍ତି। କେହି ସ୍ୱତନ୍ତ୍ର ନୁହନ୍ତି, କେହି ୟୁନିକ୍ ନୁହନ୍ତି, ସମସ୍ତ ମନୁଷ୍ୟ ଜାତି ସମାନ ଅଟନ୍ତି। ତେଣୁ ସମସ୍ତଙ୍କୁ ଗୋଟେ ଉଦ୍ଧାରକର୍ତ୍ତାର ଆବଶ୍ୟକ ଅଛି। ଆପଣଙ୍କୁ ମଧ୍ୟ ଜଣେ ଉଦ୍ଧାରକର୍ତ୍ତାଙ୍କର ଆବଶ୍ୟକ ଅଛି। ଆଉ ସେ ଉଦ୍ଧାରକର୍ତ୍ତା କେହି ନୁହନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ସେ ଆସିଲେ, ସମୁଦାୟ ମାନବ ଜାତି ନିମନ୍ତେ କଷ୍ଟ ସ୍ୱୀକାର କଲେ ଆଉ କ୍ରୁଶରେ ମୃତ୍ୟୁ ଭୋଗ କଲେ। କ୍ରୁଶରେ ମୃତ୍ୟୁ ଭୋଗ କଲେ, କିନ୍ତୁ ମୃତ୍ୟୁ ପରେ ତୃତୀୟ ଦିନରେ ସେ ମୃତ୍ୟୁକୁ ଜୟ କରି ଉଠିଲେ। ଆକାଶ ତଳେ ଆଉ କିଏ କୌଣସି ଈଶ୍ୱର ମରିକି ଉଠିଛନ୍ତି କି? ଆପଣ କୁହନ୍ତୁ, ଆଉ କିଏ ମରିକି ଉଠିଛନ୍ତି କି? ସମସ୍ତେ ମାଟିରେ ମିଶିଛନ୍ତି, ମୃତ୍ତିକାରେ ମିଶି ଯାଇଛନ୍ତି, ଲୀନ ହେଇଯାଇଛନ୍ତି, ଉଠି ନାହାନ୍ତି। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତୃତୀୟ ଦିନରେ ସ୍ୱଶରୀରରେ ପୁନରୁତ୍ଥିତ ହେଲେ। ଯେ ଆପଣଙ୍କ ପାଇଁ ମୋ ପାଇଁ କ୍ରୁଶରେ ବଳିକୃତ ହେଲେ, ସେ ପୁନରୁତ୍ଥିତ ମଧ୍ୟ ହେଲେ। ଆଉ ପୁନରୁତ୍ଥିତ ହେଲା ପରେ ଅନେକଙ୍କୁ ଦର୍ଶନ ଦେଲେ, ଯାହା ଶାସ୍ତ୍ର ଲେଖା ହେଇଛି। ଅନେକଙ୍କୁ ଦର୍ଶନ ଦେଲେ। ଆଉ 40 ଦିନ ପରେ ସେ ସ୍ୱର୍ଗାରୋହଣ କଲେ। ବର୍ତ୍ତମାନ ସେ ସ୍ୱର୍ଗରେ ଅଛନ୍ତି। ଆଉ ଖୁବ ଶୀଘ୍ର ମାନବ ଜାତିର ବିଚାର କରିବା ପାଇଁ, ରାଜତ୍ୱ କରିବା ପାଇଁ, ଶାସନ କରିବା ପାଇଁ, ଦଣ୍ଡ ଦେବା ପାଇଁ, ପୁରସ୍କାର ଦେବା ପାଇଁ ସେ ଖୁବ ଶୀଘ୍ର ଆସୁଛନ୍ତି। ଏମିତି ବ୍ୟକ୍ତି କିଏ ଅଛନ୍ତି କି? ଯୀଶୁ ମୃତ୍ୟୁକୁ ଜୟ କରି ଉଠିଲେ, ଯୀଶୁ ସ୍ୱର୍ଗାରୋହଣ କଲେ, ଯୀଶୁ ପୁଣି ଥରେ ଆସୁଛନ୍ତି। ପ୍ରିୟ ବନ୍ଧୁ, ମୁଁ କହିବା ପାଇଁ ଚାହେଁ, ଯୀଶୁ ହିଁ ବାସ୍ତବ ଈଶ୍ୱର ଅଟନ୍ତି, ଅନନ୍ୟ ଅଟନ୍ତି। ତାଙ୍କର ପରି କେହି ନାହାନ୍ତି, ତାଙ୍କର ସମାନ କେହି ନାହାନ୍ତି। ଗ୍ରହଣ କରନ୍ତୁ, ଜୀବନ ବଞ୍ଚିଯିବ ଆପଣଙ୍କର। ଲୋକମାନଙ୍କର କଥାରେ ପଡ଼ନ୍ତୁ ନାହିଁ, ଲୋକମାନଙ୍କର ପ୍ରରୋଚନାରେ ଆସନ୍ତୁ ନାହିଁ। ଆପଣ ସତ୍ୟତାକୁ ଜାଣନ୍ତୁ, ସତ୍ୟ ଜାଣନ୍ତୁ। କେତେ ଦିନ ଆଉ ରହିଥିବେ ଏମିତି? ଥରେ ଆପଣ ନିଜେ ତ ବିବେଚନା କରି ଦେଖନ୍ତୁ, ଭାବି ଦେଖନ୍ତୁ, ମୁଁ ଯାହାର ସେବା କରେ ସେ ଈଶ୍ୱର ଅଟନ୍ତି କି? ଯଦି ନାହାନ୍ତି, ଯୀଶୁଙ୍କୁ ଗ୍ରହଣ କରନ୍ତୁ, କାରଣ ଯୀଶୁ ଈଶ୍ୱର ଅଟନ୍ତି। ସେ କୋଉ ଜାତିର ନୁହନ୍ତି, କୋଉ ବର୍ଣ୍ଣର, କୋଉ ଭାଷାର, କୋଉ ଧର୍ମର, କୋଉ ପ୍ରାନ୍ତର ନୁହନ୍ତି, ସେ ସ୍ୱର୍ଗରୁ ଆସିଥିଲେ। ଆମ ଦେଶବାସୀଙ୍କୁ କୁହାଯାଏ ନାଇଁ ସେ ବିଦେଶୀ ଭଗବାନ। ଯୀଶୁ କୋଉ ଦେଶରୁ ଆସିଥିଲେ? କୋଉ ଦେଶରୁ ଆସିଥିଲେ? ଶାସ୍ତ୍ର କୁହେ ସେ ସ୍ୱର୍ଗରୁ ଆସିଥିଲେ। ସ୍ୱର୍ଗରୁ ଆସିଥିଲେ ଯେ ସୃଷ୍ଟିକର୍ତ୍ତା ପରମେଶ୍ୱର ସ୍ୱର୍ଗରୁ ଆସିଲେ, ମାନବ ସମାଜ ପାଇଁ ମୃତ୍ୟୁଭୋଗ କଲେ, ଉଠିଲେ, ସ୍ୱର୍ଗାରୋହଣ କରିଛନ୍ତି, ପୁଣି ସ୍ୱର୍ଗରୁ ପୁଣି ଥରେ ଆସିବେ। ସେମାନେ ତାଙ୍କୁ ବିଶ୍ୱାସ କରୁଛନ୍ତି, ସେମାନଙ୍କୁ ତାଙ୍କ ସ୍ଥାନରେ ନେଇଯିବା ପାଇଁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ସେ ଅନନ୍ୟ ଯୀଶୁ, ସେ ଅତୁଳନୀୟ ଯୀଶୁ, ତାଙ୍କୁ ବିଶ୍ୱାସ କରିବା ପାଇଁ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।